ହେଇଯାଉଛି ପୁରା। କେତେ ଭିଡ଼ ମାନେ ପୂଜା କରିକି ଦେଉନାହାନ୍ତି ମାନେ ପଇସା ପକେଇ ନେବୁ ସେଥିପାଇଁ 100 ଟଙ୍କା କିଏ ନେଇଗଲା ତା ଭିତରେ ଗାୟବ କରିକି। ଯାହା ହଉ ଆମେ ତ ଠାକୁରଙ୍କ ନାଁ ଧରିକି ଦେଇଛୁ ନା। ହଁ ଠାକୁରଙ୍କ ନାଁ ଧରିକି ଦେଇଛୁ ଯାହା ହବ ମାର ମୋର ଆସିଛୁ ନା ସେପଟିକି ଦେଖନ୍ତୁ ମନ୍ଦିର କେତେ ଭିଡ଼ ଦେଖିପାରୁଥିବେ ଭଗବାନ ଦେଖନ୍ତୁ ଆଙ୍କୁడు